ନମସ୍କାର, ତ ଭୁବନେଶ୍ୱର ଆଜି ଗୋଟେ ଜିମ୍ ଖୋଲିଛି, ଜିମ୍ ମସଲ ଅଫ୍ ଜିମ୍। ଚାଲନ୍ତୁ ଯିବା ଜିମ୍ରେ ଦେଖିବା କ'ଣ କ'ଣ ଫ୍ୟାସିଲିଟି ଅଛି, ଅନ୍ୟଙ୍କୁ ପଚାରି ବୁଝିବା। ଚାଲନ୍ତୁ, ତ ଅନ୍ୟ ଅଛନ୍ତି ଆମ ସାଙ୍ଗରେ ପ୍ରତ୍ୟୁଷ ରାଉତରାୟ, ଯାହାଙ୍କର ପ୍ରିୟ ନାମ ଡାକ ନାମ ସମସ୍ତଙ୍କୁ ଡାକନ୍ତି ଡୋନା ଭାଇ। ଡୋନା ଭାଇଠୁ ପଚାରି ବୁଝିବା ତାଙ୍କର ଏଇ ଯେଉଁ ନୂଆ ଜିମ୍ ଖୋଲିଛି, ସ୍ପେଶାଲି ଗାଁ ଭିତରେ କ'ଣ କ'ଣ ଫ୍ୟାସିଲିଟି ଅଛି, କିପରି ପିଲା ଆସିବେ, କେତେ କ'ଣ ଫି ରହିଛି, ସବୁ ଡିଟେଲ୍ସ। ଆକ୍ଚୁଆଲି ଆମର ପ୍ରଥମ ମନ୍ଥର 20 ଆମେ ଆଡ଼ମିସନ୍ ଫି ଫ୍ରିକୁ ଦେଇଛୁ, ଆଉ ଏଇଟା ଆମର 3 ମନ୍ଥ 3 ମାସ ଆଉ 6 ମାସର ପ୍ୟାକେଜ୍ ସିଷ୍ଟମ୍ କରିଛୁ, ଯେଉଁଟା 3 ମାସକୁ ଆମର 1500 ପଡ଼ୁଛି ଆଉ 6 ମାସକୁ ଆପଣଙ୍କୁ 2800 ପଡ଼ୁଛି। କ'ଣ କ'ଣ ମେସିନ୍ ଲଗେଇଛନ୍ତି ଆପଣ? ସବୁ ହାଇ କ୍ୱାଲିଟିର ମେସିନ୍ ମୁଁ ଲଗେଇଛି, ଯାହାକି ମୋର ମଲ୍ଟି ଷ୍ଟେସନ୍ ନାହିଁ, ସବୁ ସିଙ୍ଗଲ୍ ଷ୍ଟେସନ୍ ମୁଁ ଲଗେଇଛି, ଯେମିତିକି ପିଲା ଆମର ବହୁତ କମ୍ଫର୍ଟେବୁଲ୍ ମାରିପାରିବେ ଆଉ କିଛି ହଇରାଣର ସମ୍ମୁଖୀନ ହୋଇପାରିବେ। ଆଉ କେତେ କ'ଣ ମାନେ ଟାଇମିଂ କେତେଟା ରହୁଛି? ଟାଇମିଂ ଆମର ମର୍ଣ୍ଣିଂ ଟାଇମ୍ରେ ରହୁଛି 6:00 to 10:00, ଆଉ ଇଭିନିଂ ଟାଇମ୍ରେ ରହୁଛି 5:30 to 9:30। ଆଉ କେଉଁଠି ଲୋକେସନ୍ଟା କହିଦିଅନ୍ତୁ? ଲୋକେସନ୍ ହେଉଛି ଆପଣଙ୍କର ହସ୍ପାଳ ଛକ ଉପରେ ରାଉତ ମାର୍କେଟ କମ୍ପ୍ଲେକ୍ସ ଖରାଖାଇ ମନ୍ଦିର ଫ୍ରଣ୍ଟରେ ଆମର ମସଲ ଅଫ୍ ଜିମ୍ ଖୋଲା ହେଇଛି। ଆଉ ଫ୍ୟାସିଲିଟି କ'ଣ କ'ଣ ଏଠି ମିଳିବ, ମାନେ ଯେମିତି ମସାଜ କିଛି ଅଛି କି? ମସାଜର ଆମ ବ୍ୟବସ୍ଥା ଆଗକୁ କରିବାକୁ ଯାଉଛୁ, ଯିଏକି ଆମର ସବୁ କଥାବାର୍ତ୍ତା ସରିଛି, ପିଲା ଆଡ଼ଭାନ୍ସ ଆସିଗଲା ପରେ ସେ ବ୍ୟବସ୍ଥା ମଧ୍ୟ ହେଇଯିବ। ଆଉ ଟ୍ରେନର କେମିତି କ'ଣ? ଟ୍ରେନର ଅଛି, ଏବେ ତ ମୁଁ ନିଜେ ପିଲାଙ୍କୁ ଟିଚ୍ କରିବି, ତାପରେ ଗୋଟେ ଟ୍ରେନର ବି ବୁଝିଛି, ସିଏ 8-10 ଦିନ ଭିତରେ ଜଏନ୍ କରୁଛି ଜିମ୍। ଆଉ ପିଲା ପ୍ରୋଟିନ୍ ଫୋଟିନ୍ ଯଦି ଚାହିଁବେ ଫୁଡ଼୍ ବାହାର ଆଣିବେ ନା ଆପଣ ପାଇଁ? ପିଲାଙ୍କର ଇଚ୍ଛା ଅନୁସାରେ ମୁଁ ସେଇଟା କହିପାରିବିନି ଯେ ପ୍ରୋଟିନ୍ ସେ କ'ଣ ଚାହୁଁଛନ୍ତି, କିନ୍ତୁ ମୁଁ କହିବା କଥା ହେଉଛି ଗୋଟେ ପିଲା ଯଦି ବେଶୀ ଦିନ ହେଲା ଏକ୍ସରସାଇଜ୍ କରିଛି, ତାକୁ ସପ୍ଲିମେଣ୍ଟ ନିହାତି ଆବଶ୍ୟକ, କାରଣ ଆମର ଏଇ ଯେଉଁ ଖାଦ୍ୟ ପଦାର୍ଥ ଏବେକାର ଯେଉଁ ହେଲାଣି, ତା'ର କେବେ ମାନେ ଠିକ୍ ପ୍ରୋଟିନ୍ ଆମକୁ ମିଳିପାରୁ, ସେଇଥିପାଇଁ ପିଲା ଯେଉଁ ୱାର୍କଆଉଟ୍ କରୁଛନ୍ତି, ଥକି ଯାଉଛନ୍ତି, ତାକୁ ଠିକ୍ ସପ୍ଲିମେଣ୍ଟ ମିଳୁନି, ଖାଇବା ପିଇବା ଯାହାର ଠିକ୍ ଟାଇମ୍ ଟେବୁଲ୍ ଅଛି ଆଉ ଡାଏଟ୍ କଣ୍ଟ୍ରୋଲ୍ କରୁଛି, ତା'ର ସପ୍ଲିମେଣ୍ଟ ସେତେ ଆବଶ୍ୟକତା ନାହିଁ, କାରଣ ହୁଏ ତାକୁ ମିଳିଯାଏ। କିନ୍ତୁ ଯଦି ଗୋଟେ ପିଲା ଅତ୍ୟନ୍ତ ପତଳା ଅଛି, ତାହେଲେ ସେ ପ୍ରୋଟିନ୍ ନେବାକୁ ବାଧ୍ୟ, କାରଣ ଖାଦ୍ୟ ସହିତ ସପ୍ଲିମେଣ୍ଟଟା ନିହାତି ଆବଶ୍ୟକତା ତାକୁ। ଆପଣଙ୍କ ଜିମ୍ଟା ପୁରା ଏନ୍ଏଚ୍ ପାଖରେ? ହଁ, ଏନ୍ଏଚ୍ ପାଖରେ ଆପଣ ଦେଖିପାରୁଥିଲେ। ଏନ୍ଏଚ୍ ଜୁମ୍ କର ବ୍ୟାଗ୍ ରହୁଛି, ତାପରେ ଫ୍ଲିପ୍ ଟାୟାର ରହୁଛି, ଚାଲିବ ମାନେ ମୁଁ ଚାହୁଁଛି ପିଲା ଏଠି ଇମ୍ପ୍ରୁଭ୍ କରନ୍ତୁ, ଆଉ ଆଗକୁ ଯଦି ମୋ ଜିମ୍ରେ ସେଇ ପରିମାଣର ପିଲା ଆସିବେ, ତାହେଲେ ମୋର ଉପର ଫ୍ଲୋର୍ଟା ପୁରା କ୍ରସ୍ଫିଟ୍ ଏରିଆରେ ମୁଁ କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍ ଦେଖିଲେ ଡୋନା ତାଙ୍କ ଟାଇମ୍ ଦେଲେ, ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନଥିବେ ଆମ ଟ୍ରାନ୍ସଫର୍ମେସନ୍ ଦେଖିନଥିବେ, ବର୍ତ୍ତମାନ ମୁଁ ଯେଉଁ ସାଇଜ୍ ଅଛି ଆଉ ବର୍ତ୍ତମାନ ମୁଁ ଅପେକ୍ଷା ଯେଉଁଠି ବି ଅଛି ଯାହା ବି କରୁଛି, କେବଳ ଡୋନା ଆଉ ତାଙ୍କ ଜିମ୍ ଯୋଗୁଁ ଫାର୍ଷ୍ଟ ମୁଁ 110 କେଜି ଥିଲି, ତାପରେ ପାଖାପାଖି 10-12 ମାସ ବର୍ଷ ଲାଗିଗଲା 70 କେଜି ହେଲେ। ଆପଣ ସେ ଭିଡ଼ିଓ ଏଇଠି ଦେଖିପାରିବେ ଆଇ ବଟନ୍ କ୍ଲିକ୍ କରିକି, କେବଳ ମସଲ ଅଫ୍ ଜିମ୍ ସକାଶେ ମୁଁ ଟ୍ରାନ୍ସଫର୍ମ ହେଲି, ଆଉ ଯାହା ବି ମୋ କ୍ୟାରିୟର ବି ଯଦି କହିବି ତେବେ ମସଲ ଅଫ୍ ଜିମ୍ରୁ ହିଁ ଷ୍ଟାର୍ଟ ହେଇଛି। ତେବେ ଆଉ ଥରେ 110 କେଜିରୁ ମୁଁ ପୁଣି 70 କେଜି ହେବି, ଏଥର ଡୋନାଙ୍କର ରହିବ ଗାଇଡ଼ାନ୍ସ ସବୁ ରହିବ ଯେମିତି ପୂର୍ବତଃ ରହିଥିଲା, କିନ୍ତୁ ଏଥର ଟିକେ ବେଶୀ ରହିବ, ଆଉ ଯେଉଁ ପିଲା ଦେଖୁଥିବେ ଭାବୁଥିବେ ଏତେ ମୋଟା ହିଁ କ'ଣ ଏଠି ଫିଟନେସ୍ ହିସାବରେ ରଖୁଛି, ତେବେ ସେଇଟା ଆପଣ କିଛି ଦିନ ଭିତରେ ଦେଖିପାରିବେ। ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆପଣ ଗୋଟେ ଜିମ୍ରେ ଦେଖିବେ ଯେ କିପରି ଭାବେ ପିଲାମାନେ ଟ୍ରାନ୍ସଫର୍ମ ହେଉଛନ୍ତି, ଲାଇଭ୍ ଟ୍ରାନ୍ସଫର୍ମ ହେଉଛନ୍ତି, କାରଣ ଯେତେ ବି ଚ୍ୟାନେଲ୍ ଅଛି ସେମାନେ ଏମିତି କୌଣସି ଭିଡ଼ିଓ କରୁନାହାନ୍ତି, ଆପଣ ଓଡ଼ିଆରେ ଦେଖିପାରିବେ। ଆଶା ଲାଗୁଛି ଯେପରି ଭାବେ ଆପଣ ଯେଉଁ ଆଡ୍ରେସ୍ ଅଛି ଆପଣମାନେ ଯେମିତି ହେଲେ ଆସିକି ଏଠି ଜଏନ୍ କରିବେ, ଆଡ଼ମିସନ୍ କରିବେ, ଯାହା ବି ଡାଉଟ୍ ଅଛି କମେଣ୍ଟ ସେକ୍ସନ୍ରେ ପଚାରନ୍ତୁ। ଡୋନା ବହୁତ ବହୁତ ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଜିମ୍ର ୱାର୍କଆଉଟ୍ ସେସନ୍ରେ, ସେ ପର୍ଯ୍ୟନ୍ତ ଆପଣ ମୋର ଯେଉଁ ଅଛି ୱେଟ୍ ବର୍ତ୍ତମାନ ଲାଇଭ୍ ଦେଖନ୍ତୁ, ମୁଁ ରହୁଛି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ଆୱାର ନେକ୍ସଟ ଭିଡ଼ିଓ। ବାଏ।